ନମସ୍କାର। ଆଜି ଆମର ଏ କୋଭିଡ଼ ସମ୍ପର୍କିତ ଆଲୋଚନା ଚକ୍ରକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ ଯେ ଏଥିମଧ୍ୟରେ କୋଭିଡ଼ର ଭୟାବହତା ଆମ ରାଜ୍ୟରେ ତଥା ଦେଶରେ ଅନେକ ପରିମାଣରେ କମିଯାଇଛି। ଆମେ ଟିକେ ଆଶ୍ୱସ୍ତି ଲାଭ କରିଛେ, କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଏପର୍ଯ୍ୟନ୍ତ କୋଭିଡ଼ର ପ୍ରକୋପ ରାଜ୍ୟରୁ ଅଥବା ଦେଶରୁ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଯାହା ଦେଖାଯାଉଛି, କୋଭିଡ଼ରେ ନୂତନ ଭାବେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ କୋଭିଡ଼ର ପରବର୍ତ୍ତୀ ଲକ୍ଷଣ ଗୁଡ଼ିକରେ ଅନେକ ଲୋକ ଟିକେ କଷ୍ଟ ପାଉଛନ୍ତି। ଯେଉଁମାନେ କୋଭିଡ଼ରୁ ଆରୋଗ୍ୟ ଲାଭ କରିସାରିଛନ୍ତି, ଆପାତତଃ ସେମାନଙ୍କର ଶରୀରରେ କିଛି କିଛି ଲକ୍ଷଣ ବିଲକ୍ଷଣ ଏସବୁ ଲାଗି ରହିଛି କିଛି ଦିନ ପାଇଁ। ସେସବୁ କେମିତି ଆମେ ଦୂରୀକରଣ କରିବା, କୋଭିଡ଼ ପରବର୍ତ୍ତୀ ସମୟରେ କ'ଣ କ'ଣ ଯତ୍ନ ଆମ ନିଜ ପାଇଁ ନେଲେ ଆମେ ତାର ଜଟିଳତାରୁ ରକ୍ଷା ପାଇପାରିବା, ଏସବୁ ସମ୍ପର୍କରେ ଆପଣମାନଙ୍କୁ ଆଜି ସବିଶେଷ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ନିଶ୍ଚେତକ ବିଭାଗର ବିଭାଗୀୟ ମୁଖ୍ୟା ଡାକ୍ତର ନିବେଦିତା ପାଣି। ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ନମସ୍କାର। ନମସ୍କାର। ଆପଣମାନଙ୍କ ତରଫରୁ ଆଜିର ପ୍ରଥମ ପ୍ରଶ୍ନ ନେଇ ମ୍ୟାଡ଼ାମଙ୍କ ପାଖକୁ ଯିବା। କୋଭିଡ଼ର ପ୍ରକୋପ ରାଜ୍ୟରେ କମି ଆସିଲାଣି, ନୂଆ ସଂକ୍ରମଣ ଯଥେଷ୍ଟ କମିଛି, କିନ୍ତୁ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ଏବେ ବି ଦୁଇ ଅଙ୍କରେ ରହିଛି। ଅର୍ଥାତ୍ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କର କିଛି ଜଟିଳ ଅବସ୍ଥା ଉପୁଜିବାରୁ ସେମାନଙ୍କର ମୃତ୍ୟୁ ହେଉଛି ବୋଲି ସମସ୍ତେ ଜାଣିଛନ୍ତି। ତେବେ କୋଭିଡ଼ର ପରବର୍ତ୍ତୀ ହେଇ କ'ଣ ସବୁ ଜଟିଳତା ରହିଛି ଯାହା ରୋଗୀମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି? ଦେଖନ୍ତୁ, କୋଭିଡ଼ର ପରବର୍ତ୍ତୀ ସମୟରେ ଆମର ଲଙ୍ଗସରେ ଯଦି ବ୍ୟାକ୍ଟେରିଆ ଜନିତ ରୋଗ ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ ଆକ୍ରାନ୍ତ କରିଦେଉଛି, ଯାହାଫଳରେ ଆମର ଲଙ୍ଗସ ଫାଇବ୍ରୋସିସ୍ ମଧ୍ୟ ହେଉଛି ଏବଂ ମଧୁମେହ ରୋଗୀ ବା ଡାଇବେଟିସ୍ ଜଟିଳତା ଦେଖାଯାଉଛି, ହୃତ୍ପିଣ୍ଡରେ ଜଟିଳତା ଦେଖାଯାଉଛି, ଯାହାଫଳରେ ଆମର ହାର୍ଟ ଫେଲିଓର ମଧ୍ୟ ହେଉଛି। ବିଭିନ୍ନ କୋଭିଡ଼ ଦ୍ୱାରା ବିଭିନ୍ନ ପ୍ରକାର ଆମର ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ଼ ହେଉଛି। ଦେଖନ୍ତୁ, ଯାହାଫଳରେ ଆମର କିଡ଼ନୀ ଫେଲିଓର ମଧ୍ୟ ହେଉଛି, ତା ସହିତ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ପରି ଜଟିଳତା ମଧ୍ୟ ଦେଖାଯାଉଛି। ତେଣୁ କୋଭିଡ଼ ପରେ ଏହା ପ୍ରାୟ ଅନେକ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ଆଫେକ୍ଟେଡ଼ କରୁଛି ଏବଂ ତା ସହିତ ଜଟିଳତା ମଧ୍ୟ କରୁଛି। ଆଚ୍ଛା, କୋଭିଡ଼ ପରେ ଅନେକ ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସରେ ନେବାରେ କିଛି କିଛି ଅସୁବିଧା ହେଉଛି ବୋଲି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଏପରି ହେବାର କାରଣ କ'ଣ? ଏଇ ନିଶ୍ୱାସ ପ୍ରଶ୍ୱାସ ହେଉଛି, ଆମର ନିଶ୍ୱାସ ପ୍ରଶ୍ୱାସ ନଳୀ ଏବଂ ଲଙ୍ଗସର ଫାଇବ୍ରୋସିସ୍ ହେଇଯାଉଛି, ଯାହାଫଳରେ ପ୍ରପରଲି ଅକ୍ସିଜେନେସନ୍ ଯାଇପାରୁନି ଏବଂ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଆଇସିୟୁରେ ଥିବା ସମୟରେ ଜଣେ ରୋଗୀ, ଆମେ ଜାଣିଛେ ଯେ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ର ମାଧ୍ୟମରେ ଅମ୍ଳଜାନ ପାଇବାର ବ୍ୟବସ୍ଥା କରାଯାଇଥାଏ ବା ସେ ତା ଉପରେ ନିର୍ଭରଶୀଳ ଥାଏ। ତେବେ ଆଇସିୟୁରୁ ବାହାରିବା ପରେ ବା ହସ୍ପିଟାଲରେ ଚିକିତ୍ସା ସମାପ୍ତ ହେଲା ପରେ ବିନା ଅକ୍ସିଜେନ୍ ସହାୟତାରେ କେବେ ଜଣେ ଲୋକ ସାଧାରଣ ଅବସ୍ଥାକୁ ଫେରିପାରିବ? ଦେଖନ୍ତୁ, ଏହାର କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ ବା ନିର୍ଦ୍ଦିଷ୍ଟ ସମୟ ନାହିଁ, କାରଣ ଏହା ରୋଗୀ ଟୁ ରୋଗୀ ଏଇଟା ଭ୍ୟାରି କରିପାରେ। ଦେଖନ୍ତୁ, ଯଦି ନର୍ମାଲ ଗୋଟେ ରୋଗୀ ହେଇଥିବ, ଜେନେରାଲି ଯଦି ସେ ଆଇସିୟୁରେ ରହିଲା, ଅକ୍ସିଜେନ୍ ମଧ୍ୟ ନେଲା, ସେ 2 ସପ୍ତାହରୁ 4 ସପ୍ତାହ ଭିତରେ ପ୍ରାୟ ତାର ଅକ୍ସିଜେନ୍ ଦରକାର ପଡ଼ିପାରେ ନାହିଁ, ତା ଭିତରେ ସେ ଠିକ୍ ହେଇଯାଇଥାଏ। କିନ୍ତୁ ଯେଉଁ ରୋଗୀ, ଦେଖନ୍ତୁ, ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ, ଯାହାର କୋମର୍ବିଡ଼ିଟି ଥିବ, ଯେପରି ଡାଇବେଟିସ୍, ହାର୍ଟ ଫେଲିଓର ବା କରୋନାରୀ ଆର୍ଟରୀ ଡିଜିଜ୍ ବା କିଡ଼ନୀ ଡିଜିଜ୍ ଥିବ କିମ୍ବା ଅନ୍ୟ ଷ୍ଟ୍ରୋକ୍ ବେମାରୀ ଥିବ, ଏଇସବୁ ରୋଗୀମାନଙ୍କର ଯେଉଁମାନେ ଅକ୍ସିଜେନ୍ ଯେଉଁ ଆଇସିୟୁ ବେଳେ ପାଇଥାନ୍ତି, ଏମାନଙ୍କର ବହୁତ ଦିନ ଧରି ମଧ୍ୟ ଅକ୍ସିଜେନ୍ ତାଙ୍କୁ ମଧ୍ୟ ନେବାକୁ ପଡ଼ିଥାଏ। ତେବେ ସମସ୍ତ ରୋଗୀ ସମ୍ପୂର୍ଣ୍ଣ ସାଧାରଣ ଅବସ୍ଥାକୁ ଫେରିବା ସମ୍ଭାବନା ଅଛି ନା ନାହିଁ? ସମସ୍ତ ରୋଗୀ ତ କେବେ ହେଲେ ସାଧାରଣ ଅବସ୍ଥାକୁ ଫେରିପାରିବେ ନାହିଁ। ଯାହା ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ 95ରୁ 98% ରୋଗୀ ଫେରିପାରନ୍ତି, କିନ୍ତୁ ମୋର୍ ଦାନ୍ 2% ରୋଗୀଙ୍କର କମ୍ପ୍ଲିକେସନ୍ ହେଇଥାଏ ଏବଂ ଯାହା ମୁଁ ଆପଣଙ୍କୁ କହିଲି, ଯେଉଁମାନଙ୍କର ବେଶୀ କୋମର୍ବିଡ଼ିଟି ଥାଏ, ତା ସେମାନଙ୍କର ଅଧିକ ହୋଇଥାଏ ଏବଂ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନଙ୍କର କ୍ୟାନ୍ସର ରୋଗୀ ଏବଂ ଯେଉଁମାନଙ୍କର ବୃଦ୍ଧ ବୃଦ୍ଧ ବୃଦ୍ଧା ରୋଗୀ, ସେମାନଙ୍କର ମଧ୍ୟ ଫେରିବା ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ସେମିତି ଦେଖିବାକୁ ଗଲେ ବେଳେବେଳେ ଏମିତି ବି ଅବସ୍ଥା ହେଇଥାଏ ବି ଏହି ରୋଗୀମାନଙ୍କର ମଧ୍ୟ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ଯେ ଆମର ହସ୍ପିଟାଲରେ ଅକ୍ସିଜେନ୍ ଦିଆ ହେଇକରି ରୋଗୀମାନଙ୍କର ତାଙ୍କର ଶ୍ୱାସ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ସହାୟତା ପ୍ରଦାନ କରାଯାଉଥିଲା। ଆମ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ସାମର୍ଥ୍ୟ ରହିଛି ଯେ ଘରେ ସେମାନେ ପରବର୍ତ୍ତୀ କାଳରେ ଆବଶ୍ୟକ ହେଲେ ଅକ୍ସିଜେନ୍ ସିଲିଣ୍ଡର ରଖିକରି ଅକ୍ସିଜେନ୍ ନେଇପାରିବେ। କିନ୍ତୁ ଏଇଟା କେତେ ଦୂର ବିଜ୍ଞାନ ସମ୍ମତ ଆଉ ଏଥିପାଇଁ କ'ଣ କ'ଣ ସାଧାରଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ ବା କେଉଁ କେଉଁ ପନ୍ଥା ଅବଲମ୍ବନ କରିକିରି ଏ ବ୍ୟବସ୍ଥାକୁ ସେମାନେ ଆପଣେଇବେ? ଦେଖନ୍ତୁ, ଘରେ ଆପଣ ଅକ୍ସିଜେନ୍ ବ୍ୟବହାର କରିପାରିବେ। କାହିଁକି ବ୍ୟବହାର କରିପାରିବେନି? ନିଶ୍ଚିତ ଭାବେ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିବେ, Oxygen is a drug. ଆପଣ ଆକୁ ମନ ଇଚ୍ଛା ବ୍ୟବହାର କରିପାରିବେନି। ଏଥିପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ କିପରି ଏହି ଅକ୍ସିଜେନ୍ ସିଲିଣ୍ଡରଟି ବ୍ୟବହାର କରାଯିବ, କିପରି ଭାବରେ ରୋଗୀକୁ ଅକ୍ସିଜେନ୍ ଦିଆଯିବ, କେତେ ମାତ୍ରାରେ ଦିଆଯିବ, ଏସବୁ ଯଦି ଆପଣ ନ କରିବେ ତାହେଲେ ଅସୁବିଧା ହେବ। ତେଣୁ ଘରେ ଆପଣ ନିଶ୍ଚିତ ଭାବେ ଦେଇପାରିବେ। କାହିଁକି ଦେଇପାରିବେନି? ଘରେ ଦେଇପାରିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେବେ ଏବଂ ଏଇ ଯେଉଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେବେ, କେଉଁ ସିଲିଣ୍ଡର ମଧ୍ୟ ଆପଣ ଦେବେ ତାହା ସେ ଡାକ୍ତର କହିବେ, ସେଇ ଅନୁସାରେ ଆପଣ ଦେବେ। ଆଚ୍ଛା, ତାମାନେ କ'ଣ ଆପଣ ଯାହା କହିଲେ ଯେ ଅକ୍ସିଜେନ୍ ହେଉଛି ଗୋଟେ ଡ୍ରଗ୍, ତା ଦେହରେ ନେବାରେ ଏତେ ସାବଧାନତା ଆବଶ୍ୟକ, ତାମାନେ କ'ଣ ଅକ୍ସିଜେନ୍ ନେଲେ ବି କିଛି ଅସୁବିଧା ବି ହେବାର ଆଶଙ୍କା ଅଛି କି? ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ଯେ ଆପଣ ଯେତେବେଳେ ଅକ୍ସିଜେନ୍ଟା ନେଉଛନ୍ତି ସେତେବେଳେ ଆପଣ ଡାକ୍ତରଙ୍କର ପରାମର୍ଶ ଅନୁସାରେ ନେବେ, କେଉଁ ସିଲିଣ୍ଡର ନେବେ ଏବଂ ଆପଣ ଜାଣି ରଖିବା ଦରକାର କିପରି ଭାବରେ ଆମେ ଅକ୍ସିଜେନ୍ ପେସେଣ୍ଟକୁ ଦେବୁ, କେତେ ମାତ୍ରାରେ ଆମେ ଦେବୁ ଏବଂ କିପରି ଭାବରେ ଯେଉଁ ପେସେଣ୍ଟକୁ ଦିଆଯାଉଛି ତା'ର ମାସ୍କକୁ କିପରି ଆମେ ପରିଷ୍କାର ପରିଚ୍ଛନ୍ନ କରି ଦେବୁ, ଯେମିତି ଇନଫେକ୍ସନ୍ ହେବନି ସେଗୁଡ଼ା ଦେବୁ। ଯଦି ଆପଣ ଅକ୍ସିଜେନ୍ ଏମିତି ଗୋଟେ ପେସେଣ୍ଟକୁ ଏମିତି ଦେଇ ଚାଲିଥିବେ, ଆପଣ ମନେ ରଖିବେ ତା'ର ବହୁତ କମ୍ପ୍ଲିକେସନ୍ ମଧ୍ୟ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଗୋଟେ ରୋଗୀ ଅକ୍ସିଜେନ୍ଟା ନେବ, ଭୀଷଣ ଭାବରେ ଡ୍ରାଏନେସ୍ ବା ଶୁଖିଲା ଲାଗିବ, ବହୁତ ଅସୁବିଧା ଲାଗେ। ନମ୍ବର ଦ୍ୱିତୀୟତଃ ହେଉଛି ହାର୍ଟରେ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଲଙ୍ଗସ୍ ଡ୍ୟାମେଜ୍ ହେଇଯାଇପାରେ, ସାଇନୋସାଇଟିସ୍ ମଧ୍ୟ ହେଇପାରେ ଏବଂ ତା ସହିତ ମଧ୍ୟ ସିଜର୍ ବା ବାତ ମଧ୍ୟ ହେଇଯାଇପାରେ। ଆପଣ ବିଶ୍ୱାସ କରିପାରିବେନି, ନବଜାତ ଶିଶୁମାନଙ୍କର ଆପଣ ଯଦି ଠିକ୍ ଭାବରେ ଯଦି ଅକ୍ସିଜେନ୍ ମଧ୍ୟ ଦେବେ, ଯଦି ବହୁ ସମୟ ଧରି ଅକ୍ସିଜେନ୍ ତାଙ୍କୁ ଯଦି ଦିଆଯିବ, ସେମାନେ ଛୁଆଗୁଡ଼ିକ ବ୍ଲାଇଣ୍ଡନେସ୍ ମଧ୍ୟ ତାଙ୍କୁ ହେଇପାରେ। ଆଚ୍ଛା, ତାହେଲେ ଘରେ କେଉଁ ପ୍ରକାର ଅକ୍ସିଜେନ୍ ସିଲିଣ୍ଡର ରଖାଯାଇପାରେ ବା ତାକୁ ବ୍ୟବହାର କରାଯାଇପାରେ? ଦେଖନ୍ତୁ, ଘରେ ଆପଣ ଡୋମେଷ୍ଟିକ୍ ସିଲିଣ୍ଡର ରଖିବେ ଏବଂ ଏହି ଡୋମେଷ୍ଟିକ୍ ସିଲିଣ୍ଡରରେ ଆପଣ ଜେନେରାଲି ଆମେ କେତେ 2 ଲିଟର ଧର ଅକ୍ସିଜେନ୍ ଆମେ ଦେଲୁ, ତାହେଲେ ଆପଣ ମନେ ରଖିବେ ଡି ଟାଇପ୍ର ସିଲିଣ୍ଡର ଯେଉଁଟା ସେଇଟା 5 ଘଣ୍ଟା ଯାଏଁ ସେଇଟା ଯାଇପାରିବ ଯଦି 2 ଲିଟର୍ସରେ ଆପଣ ଦେଲେ। ସେଇ ଅନୁସାରେ ଆପଣ କାଲକୁଲେସନ୍ କରିକିରି ଆପଣ ଘରେ ସିଲିଣ୍ଡର ରଖିପାରିବେ। ଆଚ୍ଛା, ଆଜିକାଲି ବଜାରରେ ଛୋଟ ଛୋଟ ପୋର୍ଟେବଲ୍ ଅକ୍ସିଜେନ୍ ବଟଲ୍ ବା can ସବୁ ମିଳୁଛି ବୋଲି ଜଣାପଡ଼ିଛି, ତେବେ ସେଗୁଡ଼ିକ କେତେ ଉପଯୋଗୀ ଆଉ ସାଧାରଣ ଜନତା ତା ଦେହରୁ କେତେ ଲାଭ ପାଇପାରିବେ? ହଁ, ଛୋଟ ଛୋଟ କ୍ୟାନିଷ୍ଟର ଯେଉଁଟା ମିଳୁଛି ଆମର can ବା ଅକ୍ସିଜେନ୍ can ଦିଆହେଉଛି, ତାକୁ କରିପାରିବେ, କାରଣ ସେଇଟା ହାଣ୍ଡି, ତାକୁ ଆପଣ ହାଲକା ବଡ଼ ବଡ଼ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ା ଟେକିକି ନେବା କଷ୍ଟ। ସେଇଟା ହେଉଛି ଆର ଆଡ଼ଭାଣ୍ଟେଜ୍ ପାର୍ଟ। ଡିସଆଡ଼ଭାଣ୍ଟେଜ୍ ପାର୍ଟ କ'ଣ? ଏଇଟା ହେଉଛି ଆପଣଙ୍କୁ ବାରମ୍ବାର ରିଫିଲ୍ କରିବାକୁ ପଡ଼ିବ, କାରଣ ଆ ଦେହରେ ସେତେ ମାତ୍ରା ନଥାଏ। ମୁଁ ଆପଣଙ୍କୁ ଯେତେବେଳେ କ'ଣ କହିଲି ଯେ ଆର ଅକ୍ସିଜେନ୍ ସିଲିଣ୍ଡରରେ ଆପଣ ଯଦି 2 ଲିଟର ଅକ୍ସିଜେନ୍ ଦେବେ ସେଇଟା 5 ଘଣ୍ଟା ଯାଏଁ ଚାଲିପାରିବ। ତେଣୁ ଆଟଲିଷ୍ଟ ଆପଣ 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେଇ ରହିବେ, ଅକ୍ସିଜେନ୍ଟା ସରିବାକୁ ଯାଉଛି, ମୁଁ ଆଉ ଗୋଟେ ଅକ୍ସିଜେନ୍ଟେ ମଗେଇକି ରଖିପାରିବି କିମ୍ବା ମୁଁ ସବୁବେଳେ ତ ଯେତେବେଳେ ଘରେ ବ୍ୟବହାର ଅକ୍ସିଜେନ୍ ଆପଣ କରିବେ ମାନେ 2ଟା ସିଲିଣ୍ଡର ଆପଣ ଷ୍ଟାଣ୍ଡ ବାଇ ରଖିବାକୁ ସବୁବେଳେ ପଡ଼ିବ, ଗୋଟେ ପେସେଣ୍ଟ ଧରେ ରହିବ ଏବଂ ଗୋଟେ ଷ୍ଟାଣ୍ଡ ବାଇ ରହିବ, ସୋ that ଏଇଟା ଯେତେବେଳେ ସରି ଆସିବ ସେଇଟା ଆପଣ ମଗେଇକି ତାକୁ ରିଫିଲ୍ କରିପାରିବେ। ଏଇ ଛୋଟ ସିଲିଣ୍ଡରରେ ଅସୁବିଧା କ'ଣ ହୁଏ, ଏଇଟା ମଧ୍ୟ ଶୀଘ୍ର ସରିଯିବ, ଏଇଟା ଇମର୍ଜେନ୍ସି ପାଇଁ ଏଇଟା ବହୁତ ସାହାଯ୍ୟ କରେ, କିନ୍ତୁ ଆର ଡିସଆଡ଼ଭାଣ୍ଟେଜ୍ ହେଉଛି ଏଇଟା ହେଉଛି ଏକ୍ସପେନ୍ସିଭ୍ ଏବଂ ଏଇଟା ଅନ୍ୟ ଅକ୍ସିଜେନ୍ ସିଲିଣ୍ଡର ଏଇଟା ବହୁତ ଏକ୍ସପେନ୍ସିଭ୍ ଏବଂ ବାରମ୍ବାର ଆପଣ ଆକୁ ରିଫିଲ୍ କରିବାକୁ ପଡ଼ିବ। ତାମାନେ କେତେ ଅତି କମ୍ରେ କେତେ ଘଣ୍ଟା ଏଇଟାକୁ ବ୍ୟବହାର କରାଯାଇପାରେ? ନାଇଁ, ତାର କ୍ୟାପାସିଟି ଅନୁସାରେ ଅଛି, 2 ଲିଟର ଅଛି, 5 ଲିଟର ଅଛି, 7 ଲିଟର ଅଛି, ସେଇ ଅନୁସାରେ ଧରନ୍ତୁ 2 ଲିଟର ଆପଣ ନେଲେ ସାଙ୍ଗେ ସାଙ୍ଗେ ତ ଘଣ୍ଟାଟେ ଭିତରେ ସେ ସରିଯିବ। ଆଚ୍ଛା, କାଲକୁଲେସନ୍ ଅନୁସାରେ ଅଛି, ସେଇ ଅନୁସାରେ ସରିଯିବ। ତେଣୁ ଏଇଟା ଜଷ୍ଟ ଫର୍ ଇମର୍ଜେନ୍ସି। ଧରନ୍ତୁ ଆପଣଙ୍କର ଗୋଟେ ବଡ଼ ସିଲିଣ୍ଡରଟା ରଖିଛନ୍ତି, ବଡ଼ ସିଲିଣ୍ଡରଟା ସରିବାକୁ ଯାଉଛି, ଆପଣ କ'ଣ କରିବେ ନା ଏଇଟା ଆଟଲିଷ୍ଟ ବଡ଼ ସିଲିଣ୍ଡରଟା ରିଫିଲ୍ ହେଇପାରୁନି, ଆସିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ବ୍ୟବହାର କରିପାରିବେ। ଆଚ୍ଛା, ଠିକ୍ ଅଛି। ତେବେ ଅକ୍ସିଜେନ୍ ବ୍ୟବହାରର ଅପକାରିତା ଆପଣ ଯାହା ଯାହା କହିଲେ, ସେଇଭଳି ଅପକାରିତାକୁ ଏଡ଼ାଇବା ପାଇଁ ହେଲେ ରୋଗୀ କ'ଣ ସତର୍କତା ଅବଲମ୍ବନ କରିବା ଦରକାର? ଶୁଣନ୍ତୁ, ବାରମ୍ବାର ମୁଁ କହିଛି ଅକ୍ସିଜେନ୍ ହେଉଛି ଗୋଟେ ଡ୍ରଗ୍, ଏଇଟା କୌଣସି ଗୋଟେ ଖେଳଘର କଥା ନୁହେଁ। ଯେତେବେଳେ ଆପଣ ଅକ୍ସିଜେନ୍ ବ୍ୟବହାର କରିବାକୁ ଯାଉଛନ୍ତି ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ଏବଂ କିପରି ଭାବରେ ଏହାକୁ ବ୍ୟବହାର କରିବା ଉଚିତ, କିପରି ଭାବେ ଅକ୍ସିଜେନ୍ ଖୋଲା ହେବ, କିପରି ଭାବରେ ପେସେଣ୍ଟ ଦେହରେ ଲଗା ହେବ, ନାଜାଲ କ୍ୟାଥେଟରରେ କେତିକି ଅକ୍ସିଜେନ୍ ତୁମେ ଦେବ, ଯଦି ଫେସ୍ ମାସ୍କ ନେଉଛ କେତେ ଲିଟର ଅକ୍ସିଜେନ୍ ତୁମେ ଦେବ, ଏଇ ସମସ୍ତ ଜିନିଷ ଆପଣ ଡାକ୍ତରଙ୍କୁ ପଚାରିବେ ଏବଂ ମାସ୍କଟିକୁ ଆପଣ ଭଲ ଭାବରେ ପୋଛିବେ। ଏଇସବୁ ପ୍ରତ୍ୟେକ ଜିନିଷ ବୁଝିକିରି ତାପରେ ଆପଣ ଘରେ ଏହାକୁ ବ୍ୟବହାର କରିବା ଉଚିତ। ଆଚ୍ଛା ମ୍ୟାଡ଼ାମ୍, ଇଏ ତ ଗଲା ଆମର ସ୍ୱଚ୍ଛଳ ବର୍ଗଙ୍କ କଥା, ଯେଉଁମାନେ ପଇସା ଦେଇ ଅକ୍ସିଜେନ୍ ସିଲିଣ୍ଡର କିଣିପାରିବେ ବା ପାଖରେ ରଖିପାରିବେ। ଅନେକ ଗରିବ ଲୋକ ମଧ୍ୟ ଏହି ଅବସ୍ଥାରେ ରହୁଛନ୍ତି ଯେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ କିଛି କଷ୍ଟ ହେଉଛି ବା ସେମାନଙ୍କୁ ସ୍ୱତନ୍ତ୍ର ଭାବେ କିଛି ଅକ୍ସିଜେନ୍ର ସହାୟତା ସାମୟିକ ପଡ଼ିଥାଇପାରେ। ତେବେ ସେମାନେ କ'ଣ କ'ଣ ଆଉ ପନ୍ଥା ଅବଲମ୍ବନ କଲେ